ବ୍ୟାଙ୍କ ଧାଇଁ ଧାଇଁ ହିତାଧିକାରୀ ହାଲିଆ ହେଲେ ଏକାଉଣ୍ଟରେ ଶୂନ। 500 ଟଙ୍କା ପାଇଁ ଗାଡ଼ି ଭଡ଼ାରେ ଖର୍ଚ୍ଚ ହୋଇଯାଉଛି 500 ଟଙ୍କା। 500 ଟଙ୍କା ପାଇଁ ହିତାଧିକାରୀଙ୍କୁ ଦୌଡ଼ିବାକୁ ପଡ଼ୁଛି 500 ଥର। ଦସ୍ତଖତ ପାଇଁ ରୋଗଶଯ୍ୟାରୁ ଉଠିବାକୁ ପଡ଼ୁଛି ରୋଗିଣା ମାଆଙ୍କୁ। ଛିଣ୍ଡିଗଲାଣି ବୁଢ଼ୀ ମାଆଙ୍କ ଚପଲ, ବାର ବାଜିଗଲାଣି ବୁଢ଼ା ମୂଷାଙ୍କ ଅବସ୍ଥା। ଦିବ୍ୟାଙ୍ଗଙ୍କ ଅବସ୍ଥା ନ କହିବା ଭଲ, ଛୁଆ ପିଲାଙ୍କୁ ଛାଡ଼ି ଧାଡ଼ିରେ ବିଧବା ମା। ଭତ୍ତା ଟଙ୍କା ପାଇଁ ଲୋକେ ନାଇଁ ନଥିବା ହତସତ ହେଉଛନ୍ତି, ଯାହାର ଉଦାହରଣ ଥିଲେ ଉମରକୋଟର ସୂର୍ଯ୍ୟ ହରିଜନ। ଆପଣ ସମସ୍ତେ ଦେଖିଥିବେ ଭତ୍ତା ଟଙ୍କା ପାଇଁ ଭଙ୍ଗା ଚେୟାର ଧରି କିଭଳି ଅତି ଦହନୀୟ ଅବସ୍ଥାରେ ବାଟ ଚାଲୁଥିଲେ। ଏ ଦୃଶ୍ୟ ଦେଖି ଖୋଦ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ବି ବିଚଳିତ ହୋଇପଡ଼ିଥିଲେ। ଜୀବନର ସଂଘର୍ଷ ଯାତ୍ରାରୁ ସୂର୍ଯ୍ୟ ହରିଜନ ସବୁଦିନ ପାଇଁ ବିଦାୟ ନେଇଗଲେ ସତ, ତାଙ୍କ ଭଳି ଅନେକ ହିତାଧିକାରୀ ଆଜି ବି ସମାନ କଷ୍ଟ ପାଉଛନ୍ତି। ସରକାରୀ ଭତ୍ତା ଦେଉଛନ୍ତି ସତ, ତା ସହ ଯନ୍ତ୍ରଣା ବି ମାଗଣାରେ ବାଣ୍ଟୁଛନ୍ତି। ଟିକେ ଭାବିଲେ ରୋଗଶଯ୍ୟାରେ ଜଣେ ମା କଲବଲ ହେଉଥିବେ, ସେ କେମିତି ଭତ୍ତା ଟଙ୍କା ବ୍ୟାଙ୍କରୁ ଆଣିବେ। ଦିବ୍ୟାଙ୍ଗଙ୍କ ଅବସ୍ଥା ନ କହିବା ଭଲ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତର ହିତାଧିକାରୀମାନେ। ସରକାରଙ୍କ ନିୟମ ଅନୁସାରେ 60 ବର୍ଷ ଟପିଲେ ଭତ୍ତା ମିଳିବ। ଏବେ ଭାବନ୍ତୁ 60 ବର୍ଷର ଜଣେ ବ୍ୟକ୍ତି କେତେ ସମୟ ଧରି ଲାଇନ୍ରେ ଛିଡ଼ା ହୋଇପାରିବେ। 500 ଟଙ୍କା ପାଇଁ ବ୍ୟାଙ୍କକୁ 500 ଥର ଦୌଡ଼ିବାକୁ ପଡ଼ୁଛି, ଏମିତିକି ଗାଡ଼ି ଭଡ଼ାରେ ବି 500 ଟଙ୍କା ଖର୍ଚ୍ଚ ହୋଇଯାଉଛି। କିଏ 3 ମାସ ହେଲାଣି ଭତ୍ତା ଟଙ୍କା ପାଇନାହାନ୍ତି ତ ପୁଣି କିଏ 5 ମାସ ହେଲାଣି ଭତ୍ତା ଟଙ୍କା ପାଇନାହାନ୍ତି। ଯେଉଁ ବୟସରେ ବାଟ ଚାଲିବା କଷ୍ଟକର ହୋଇପଡ଼ୁଛି, ସେହି ବୟସରେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଦୌଡ଼ି ହିତାଧିକାରୀଙ୍କ ବାର ବାଜିଗଲାଣି। ମାତ୍ର 500 ଟଙ୍କା ପାଇଁ ଅର୍ଥହାନି ଓ ଶରୀର ପୀଡ଼ା ସହ ମୂଲ୍ୟବାନ ସମୟ ବି ନଷ୍ଟ ହେଉଛି। ଏଭଳି ପରିସ୍ଥିତିରେ ହିତାଧିକାରୀମାନେ ଅତିଷ୍ଠ ହୋଇପଡ଼ିଲେଣି। ଭତ୍ତା ହାତରେ ଦିଆଯାଉଥିଲା, ତା ପଛ ଆକାଉଣ୍ଟ ଖୋଲିଲି ଲୋଇବା ପାଇଁ କହିଲେ, ସେଇଠୁ ତାପରେ ଆମେ ପୋଷ୍ଟାଲ ଆକାଉଣ୍ଟ ଖୋଲିଲୁ। ଆମର ଜାନୁଆରୀରେ ଆସିଲା, ଫେବୃଆରୀରେ ଆସିଲା, ଆଉ ଏଣିକି 3 ମାସ ହେଲା ଆସିନି। ଆମେ ଯାଇକିରି ପୋଷ୍ଟାଲରେ ଚେକିଂ କରିକିରି ଆସିଲୁ, ସେଇ ବା ଭତ୍ତା ମିଳୁନି 5 ମାସ ହେଲା। ମୋର 5 ମାସ ହେଲା ମୋର ହେଇଥିଲା, ଗାଁରେ ଦିଅନ୍ତି ସେ ଶସି ଦିଏ, ଆଉ 5 ମାସ ହେଲା ଦେଉନି। ମୁଁ ଗାଁରେ ଦେଲେ ଭଲ, ମୁଁ କେଉଁଠି ଯାଇପାରୁନି, ଏଇ ଗାଡ଼ି ଗଲା ବୋଲି ପାଟଳି ଭଙ୍ଗା ଆଇଲି, ନହେଲେ ମୁଁ କ'ଣ ଆଇଥାନ୍ତି। ବ୍ୟବସ୍ଥା ଭିତରେ ଭତ୍ତା ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଲିଛି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀମାନେ। ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ସାମାଜିକ ଅଧିକାରୀ ପ୍ରଭାତ ଚନ୍ଦ୍ର ଦାସ। 100% ଡିବିଟି ଯାଇଛି, ଯେଉଁମାନଙ୍କର ନ ଯାଇଛି, ସେମାନଙ୍କରୁ ଆମେ ଦେବାର ବ୍ୟବସ୍ଥା କରୁଛୁ, ଏବଂ ରାଜ୍ୟ ସରକାର ସମସ୍ତଙ୍କୁ କିଭଳି ଭାବରେ ଭତ୍ତା ତାଙ୍କ ପାଖରେ ପହଞ୍ଚି ହେବ, ଯେଉଁ କଥା କହିଲେ ବୃଦ୍ଧ ବୃଦ୍ଧା ବା ଭିନ୍ନକ୍ଷମ ରହିଛନ୍ତି ସେମାନେ ଯଦି ନ ପାଉଛନ୍ତି, ଏବେଠାରୁ ରାଜ୍ୟ ସରକାରଙ୍କର ଗୋଟେ ଚିଠି ନମ୍ବର 3940 କମିଶନର SSP ଦେଇଛନ୍ତି, ଏବଂ କଲେକ୍ଟରମାନଙ୍କ ସହିତ ସାର୍ ମଧ୍ୟ କମିଶନର ଭର୍ଚୁଆଲ୍ ମିଟିଂ କରିଛନ୍ତି, ଆମମାନଙ୍କୁ ଡାଇରେକ୍ସନ୍ ଦେଲା ପରେ ଏବେ ବ୍ଲକର ଏକ ସ୍ୱତନ୍ତ୍ର ଟିମ୍ ପ୍ରତି ପଞ୍ଚାୟତକୁ ଯିବାର ବ୍ୟବସ୍ଥା ହୋଇଛି। ବ୍ଲକ ସ୍ୱତନ୍ତ୍ର ଟିମ୍ ଯାଇ କେଉଁମାନେ ପ୍ରକୃତରେ ଘରୁ ଉଠିପାରୁନାହାନ୍ତି, କେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଉନାହିଁ ଇତ୍ୟାଦି ତଥ୍ୟ ଆଣିକି ଆମକୁ 20 ତାରିଖ ଭିତରେ ଦେବେ। ଆକର୍ଡିଂଲି ସେହି ଲୋକମାନଙ୍କୁ ତାଙ୍କ ଘରେ ଥ୍ରୋ ବ୍ୟାଙ୍କ ହେଉ ବା ପର୍ସନାଲି ସରକାରୀ ଅଧିକାରୀଙ୍କ ଦ୍ୱାରା ଦିଆଯିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବେ ସରକାର କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।